ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ। ବାଲିଆ ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର। ଜୁନ୍ 12 ତାରିଖ ରବିବାର ବାଲିଆ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପବିତ୍ର ସ୍ନାନ ଓ ରଥଯାତ୍ରା ଉତ୍ସବ 25 ବର୍ଷରେ ପହଞ୍ଚିଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ନାନ ପୂର୍ଣ୍ଣିମାଠାରୁ ଏହି ଉତ୍ସବକୁ ସର୍ବବ୍ୟାପୀ କରିବା ଉଦ୍ଦେଶ୍ୟରେ ବାଲେଶ୍ୱର ଆୟୁର୍ବେଦିକ ଚିକିତ୍ସକ ସଂଘ ବୈଦ୍ୟାନ ସହଯୋଗରେ ମନ୍ଦିର ପ୍ରାଙ୍ଗଣରେ ଏକ ମାଗଣା ଆୟୁର୍ବେଦିକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଆୟୁର୍ବେଦିକ ଚିକିତ୍ସକ ଡାକ୍ତର ପ୍ରଭାକର ରଥ ଶିବିରକୁ ଉଦ୍ଘାଟନ କରିଥିଲେ। ଭାରତର ସର୍ବପୁରାତନ ଚିକିତ୍ସା ପ୍ରଣାଳୀ ପ୍ରତି ଲୋକେ ବିମୁଖ ହେଉଥିବା ବେଳେ ଏହି ଶିବିର ରୋଗୀଙ୍କ ଆସ୍ଥା ଭାଜନରେ ସହାୟକ ହେବ ବୋଲି ଡାକ୍ତର ରଥ ପ୍ରକାଶ କରିଥିଲେ। ମନ୍ଦିର ପରିଚାଳନା କମିଟିର ବରିଷ୍ଠ ଉପଦେଷ୍ଟା ମଦନ ମୋହନ ପଣ୍ଡା ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବୈଦ୍ୟାନର ସଦସ୍ୟ ଡାକ୍ତର ପ୍ରଭାତ ରଞ୍ଜନ ପ୍ରଧାନ, ଡାକ୍ତର ସାଇମାଧବ ସେଠୀ, ଡାକ୍ତର ସୁଭଦ୍ରା ବେହେରା, ଡାକ୍ତର ଶାଶ୍ୱତୀ ଦାସ, ଡାକ୍ତର ସମ୍ପାକୀ ପରିଡ଼ା, ଡାକ୍ତର ପ୍ରମୋଦ କୁମାର ରାଉତ, ଡାକ୍ତର ସମ୍ବିତ ଦାସ, ଡାକ୍ତର ହିମାଦ୍ରି ଭଞ୍ଜ, ଡାକ୍ତର ଦେବବ୍ରତ ପାତ୍ର ପ୍ରମୁଖ ଶିବିରରେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଉପାଦେୟ ପରାମର୍ଶ ଦେଇଥିଲେ। କମିଟିର ଉପଦେଷ୍ଟା ଶୈଳେନ୍ଦ୍ର ପ୍ରସାଦ ଦାସଙ୍କ ସମେତ ଅପୂର୍ବ ରଞ୍ଜନ ପାଣିଗ୍ରାହୀ, ଅରୁଣ କୁମାର ଦାସ, ବନମାଳୀ ନାୟକ, ସଞ୍ଜୟ ପଣ୍ଡା, ହିମାଦ୍ରି ମଣ୍ଡଳ, ଦୀନବନ୍ଧୁ ନାଟୁଆ, ଉତ୍ତମ କୁମାର ପାତ୍ର, ରବିରଞ୍ଜନ ପାଣିଗ୍ରାହୀ, ସନ୍ତୋଷ ନାଟୁଆ, ରତିକାନ୍ତ ରାଉତ, ଅମରେନ୍ଦ୍ର ମହାନ୍ତି, ସୌମ୍ୟରଞ୍ଜନ ପ୍ରଧାନ, ବାସୁଦେବ ଚୌଧୁରୀ, କମଳାକାନ୍ତ ବେହେରା, ଜିତେନ୍ଦ୍ର ପ୍ରସାଦ ଦାସ, କୃଷ୍ଣଚନ୍ଦ୍ର ସାହା, ଶଶିକାନ୍ତ ମହାନ୍ତି, ମନୋଜ କୁମାର ନାୟକ, ଭୁବନ ମୋହନ ପଣ୍ଡା, ଡାକ୍ତର ଶଶିକାନ୍ତ ମହାନ୍ତି ପ୍ରମୁଖ ସଦସ୍ୟ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଡାକ୍ତର ପ୍ରଭାତ ରଞ୍ଜନ ପ୍ରଧାନ, ଶ୍ରୀ ବୈଦ୍ୟନ ଆୟୁର୍ବେଦିକ ଚିକିତ୍ସକ ସଂଘ, ଆୟୁର୍ବେଦିକ ଚିକିତ୍ସକ ସଂଘ ବାଲେଶ୍ୱରର ସେକ୍ରେଟାରୀ। ଆଜି ଆମର ବାଲିଆ ଜଗନ୍ନାଥ ମନ୍ଦିର କମିଟି ତରଫରୁ ଏବଂ ବୈଦ୍ୟନ ଆୟୁର୍ବେଦିକ ଚିକିତ୍ସକ ସଂଘ ତରଫରୁ ମିଶିକି ଆମେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୋଟେ ବିଶାଳ ଆୟୁର୍ବେଦ ନିଃଶୁଳ୍କ ପରୀକ୍ଷା ଏବଂ ରୋଗୀଙ୍କୁ ମେଡ଼ିସିନ ଦିଆଯାଉଛି। ଏବଂ ଏଠି ଆଜି ସକାଳୁ 8ଟାରୁ ଏଇ ଯେଉଁ ପ୍ରୋଗ୍ରାମ୍ ଚାଲିଲାଣି, ଏ 1 ପର୍ଯ୍ୟନ୍ତ ଚାଲିବ। ତା ସହିତ ମଧ୍ୟ ଏଠି ଡାଇବେଟିସ୍ର ପରୀକ୍ଷା ବି ଚାଲିଛି। ଆଉ ରୋଗୀମାନଙ୍କୁ ବିଭିନ୍ନ ପ୍ରକାର ଭଲ ଦାମୀ ଦାମୀ କମ୍ପାନୀର ମେଡ଼ିସିନ ଫ୍ରିରେ ଦିଆଯାଉଛି। ପାଖାପାଖି ଏବେ 150 200 ପେସେଣ୍ଟ ସରିଲାଣି। ଆହୁରି ଗୋଟେ ଘଣ୍ଟା ସମୟ ଅଛି। ଆଗକୁ ଆହୁରି ରୋଗୀ ଆସିବେ ବୋଲି ଆଶା ଅଛି। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କୁ ମୋର ପରାଧ୍ୟ ପ୍ରଣାମ। ବାଲିଆରେ ଶ୍ରୀ ଜଗନ୍ନାଥ ମନ୍ଦିର କାହିଁ ଅନାଦି କାଳରୁ ସୃଷ୍ଟି ହେଇ ଆସିଛି, ତାହାର ଏପର୍ଯ୍ୟନ୍ତ କିଛି ପାଣ୍ଡୁଲିପି ଆମ ପାଖରେ ହସ୍ତଗତ ହେଇନି। ତଥାପି ପରେ ମଧ୍ୟ ନବେକଳେବର ଜଗନ୍ନାଥଙ୍କର ମହାସମାରୋହ ପରିପାଳିତ ହୋଇଯାଇଛି। ଏତଦ୍ ବ୍ୟତୀତ ଏବର୍ଷ ସିଲଭର ଜୁବଲି ରୌପ୍ୟ ଜୟନ୍ତୀ ଉପଲକ୍ଷେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୁର୍ବେଦିକର ଆମର 10 ଜଣ ଡକ୍ଟରଙ୍କୁ ନେଇ ପ୍ରାୟ ଅନେକ ଲୋକ ଏଥିରେ ଉପକୃତ ହେଉଛନ୍ତି। ଏହା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍, ଯାହାଫଳରେ ଦଳିତ, ପତିତ, ନିଷ୍ପେଷିତ ଲୋକମାନେ ବିନା ପଇସାରେ ମେଡ଼ିସିନ ପାଉଛନ୍ତି ଏବଂ ପ୍ରେସକ୍ରିପସନ୍ ପାଉଛନ୍ତି। ବିଭିନ୍ନ ଭୟଙ୍କର ରୋଗ ମଧ୍ୟ ଭଲ ହେଉଛି। ସୁନ୍ଦର ସୁନ୍ଦର ଡକ୍ଟରମାନଙ୍କର, ଡକ୍ଟର ପ୍ରଭାତ ରଞ୍ଜନ ବେହେରା, ଡାକ୍ତର ପ୍ରଭାକର ରଥ, ଡାକ୍ତର କୃଷ୍ଣା କୁମାରୀ ରାଉତ, ଏଭଳି ଆହୁରି ଅନେକ 10 ଜଣ ଡକ୍ଟରଙ୍କର ସହାୟତାରେ ଏହି ବାଲିଆ ଗ୍ରାମରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ହେଉଛି। ଏହା ସମସ୍ତଙ୍କ ପାଖରେ ଏଇଟା ଆମେ ପହଞ୍ଚେଇଛୁ। ଗତକାଲି ମଧ୍ୟ ଆମର ବାଲିଆ ତରଫରୁ, କମିଟି ତରଫରୁ ଏଟା ଆନାଉନ୍ସମେଣ୍ଟ ହେଇଛି। ଲୋକମାନେ ଏପର୍ଯ୍ୟନ୍ତ ବି ଆମର ଦିନ 7ଟାରୁ ଏପର୍ଯ୍ୟନ୍ତ ଦିନ 1 ପର୍ଯ୍ୟନ୍ତ ଲୋକମାନେ ମହାସମାଗମ କରିଛନ୍ତି। ଆମର କର୍ମକର୍ତ୍ତାମାନେ, ଆମର ବାଲିଆର ଯେତେ ସବୁ କର୍ମକର୍ତ୍ତା, ସେକ୍ରେଟାରୀ ଆମର ରବି ରାଉତ, ରବି ପାଣିଗ୍ରାହୀ, ଆମର ଉତ୍ତମ କୁମାର, ଆମର ଯେଉଁ ଅଛନ୍ତି ସେକ୍ରେଟାରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ଆମର ଭାଇ ସୌମ୍ୟ ଭାଇ ଇତ୍ୟାଦି ଇତ୍ୟାଦି, ସମସ୍ତେ ମାନେ ଆମୂଳଚୂଳ ସବୁ ଦେଖା ଦେଇକରି କାର୍ଯ୍ୟଟାକୁ ସୁଚାରୁ ରୂପେ ପରିଚାଳିତ କରୁଛନ୍ତି। ମୁଁ ଜିତେନ୍ଦ୍ର ପ୍ରସାଦ ଦାସ, ବାଲିଆ ଜଗନ୍ନାଥ କମିଟିର ଜଣେ ସଦସ୍ୟ। ଆମେ ଆମର ବହୁତ ବୃଦ୍ଧ ଲୋକମାନେ ଆମର ସଦସ୍ୟ ଅଛନ୍ତି। ମନସ୍ତାପ କଲେ ଯେ ସମସ୍ତେ ଆମେ ଗୋଟେ ମାନେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠାନ କରି ଅନୁଷ୍ଠିତ କରିବୁ। ଆମକୁ ସହଯୋଗ କରିବା ପାଇଁ ସର୍ବପ୍ରଥମେ ଡାକ୍ତର ପ୍ରଭାତ ରଞ୍ଜନ ପ୍ରଧାନ ଏବଂ ଡାକ୍ତର ପ୍ରଭାକର ରଥ, ଡାକ୍ତର କୃଷ୍ଣା ସୁନ୍ଦରୀ ରାଉଳ ଏବଂ ଅନ୍ୟ କେତେକ ଡାକ୍ତର ମଧ୍ୟ ଆମକୁ ଆସିଛନ୍ତି। ସମସ୍ତଙ୍କ ନାଁ ମୁଁ ଜାଣିନାହିଁ ସମ୍ପୂର୍ଣ୍ଣ ଭାବେ। ସେମାନେ ଆମକୁ ସହଯୋଗ କରିଛନ୍ତି। ଏଠି ଆଜି ପ୍ରାୟ 200 ପାଖାପାଖି ଲୋକ ଚିକିତ୍ସା ହେଇଛନ୍ତି। ସମସ୍ତଙ୍କର ମଧୁମେହ ଟେଷ୍ଟ ହେଇଛି ଏବଂ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଛି। ଏହା ଆମର କରିବାର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଆମର ରଥଯାତ୍ରା 27 ବର୍ଷ ପାଳନ ହୋଇଥିଲେ ମଧ୍ୟ 25 ବର୍ଷ ଜୁବିଲି ଆମେ ପାଳନ କରିପାରିନଥିଲୁ, ଯେହେତୁ କୋଭିଡ଼ ପିରିୟଡ଼ ଥିଲା। ତେଣୁ ଏବର୍ଷ ଆମେ ଏଇ 25 ବର୍ଷ ପୂର୍ତ୍ତି ଅବସରରେ ଏହି ଶିବିରଟିକୁ ଆମେ ଅନୁଷ୍ଠାନ ଏଠାରେ ପାଳନ କରିଛୁ। ଏଥିରେ ଆମେ ଭାବୁଛୁ ସାଧାରଣ ଲୋକମାନେ ଉପକୃତ ହେବେ ଏବଂ ଏହା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ସମସ୍ତେ ଆମକୁ ମନେ ରଖିବେ। ଆମେ ମଧ୍ୟ ଚେଷ୍ଟା କରିବୁ ଆଉ ଥରେ ଏ ପ୍ରୋଗ୍ରାମକୁ କରିବା ପାଇଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।